ଯେତେ ମୁଁ ବବି ଭାଇଙ୍କୁ କହିବାକୁ ଚେଷ୍ଟା କରିଛି କହିଛି ବି ସେତେ ଅଣଦେଖାଇଛି। କ'ଣ ସବୁ ତୋର କୁଣ୍ମୀ ଲୋକ ଭୋଟ ଦେବେନି ତାଙ୍କର ଯେଉଁ ଇଏ ତୋ କଥା ହିସାବ କରିବା କୁଡ଼ୁମି ସମ୍ପ୍ରଦାୟକୁ ବଡ଼ ପ୍ରତିନିଧିତ୍ୱ, ଓଡ଼ିଆ ଅସ୍ମିତାକୁ ମିଳିଲା ଆଉ ଏକ ସ୍ୱୀକୃତି। ବିଜେଡି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ସହ ବିଜେପିରେ ଅଳ୍ପ ଦିନ ତଳେ ମିଶିଥିବା ମମତା ମହାନ୍ତ ପୁଣି ଯିବେ ରାଜ୍ୟସଭା। ବିଜେପି କେନ୍ଦ୍ରୀୟ ସଂସଦୀୟ ବୋର୍ଡର ବଡ଼ ନିର୍ଣ୍ଣୟ, ଆଉ କେହି ନୁହେଁ, ଖୋଦ୍ ମମତା ମହାନ୍ତ ହିଁ ବିଜେପିକୁ ପ୍ରତିନିଧିତ୍ୱ କରି ବସିବେ ରାଜ୍ୟସଭାରେ। ଗୋଟିଏ ଫରକ, ପୂର୍ବରୁ ବିଜେଡିକୁ ପ୍ରତିନିଧିତ୍ୱ କରୁଥିଲେ, ଏବେ ବିଜେପିକୁ ପ୍ରତିନିଧିତ୍ୱ କରିବେ। ଖୁସି ଲାଗୁଛି ମୋତେ, ଯୋଉ ଭରସା ରଖିକିନା ମୋତେ ଜଏନ୍ କରିଛନ୍ତି। ଦେଖନ୍ତୁ, ମୁଁ କୁଡ଼ମୀ ସମାଜକୁ ବିଲଙ୍ଗ କରେ। ଏ ସରକାରରେ ମୋ ସମାଜର ତଥା ଓଡ଼ିଶାବାସୀଙ୍କର, ମୟୂରଭଞ୍ଜବାସୀଙ୍କର ଯୋଉ ଲକ୍ଷ୍ୟ ରହିଛି, ଯୋଉ ସମାଜ ସବୁ ଅଛନ୍ତି ଅବହେଳିତ, ତାଙ୍କ କାମ କରିପାରିବି ବୋଲି ନିଶ୍ଚିତ ଭାବରେ ଆଶା ଭରସା ରଖିଛି। ବିଜେଡିର ସବୁଠାରୁ ବଡ଼ ଶକ୍ତି ରାଜ୍ୟସଭାରେ ଦଳରେ ଥିଲେ 9 ସାଂସଦ। ଦଳର ଇତିହାସରେ ଲୋକସଭାରେ ଶୂନ ହେବା ପରେ ରାଜ୍ୟସଭା ବିଜେଡି ଶକ୍ତିର ଆଧାର ଥିଲା। ମମତା ମହାନ୍ତଙ୍କ 1 କମିଲା, ସଂଖ୍ୟା ପହଞ୍ଚିଲା 8। ବିଶ୍ଳେଷକଙ୍କ ଆଗୁଆ ଆକଳନ, ମମତାଙ୍କ ପଦାଙ୍କ ଅନୁସରଣ କରିପାରନ୍ତି ଦଳର ଆହୁରି ଅନେକ ରାଜ୍ୟସଭା ସାଂସଦ। ଦଳ ଓ ସାଂସଦ ସଦସ୍ୟ ପଦ ଛାଡ଼ିବା ବେଳେ ମମତା ଆଣିଥିଲେ ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ। ବବି ପାଣ୍ଡିଆନଙ୍କ ଚାପରେ ଚିପି ହୋଇଯାଉଥିଲେ ଜନପ୍ରତିନିଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଖିରେ ପଟି ବାନ୍ଧି ସାଜିଥିଲେ ଧୃତରାଷ୍ଟ୍ର। ମମତା ତାଙ୍କ ସାଂସଦ ହାତ ବାଣ୍ଡିକୁ ନିଜ ଜିଲ୍ଲା ଓ ସମ୍ପ୍ରଦାୟ ପାଇଁ ଖର୍ଚ୍ଚ କରିବା ବଦଳରେ ବବି ପାଣ୍ଡିଆନଙ୍କ ଇଚ୍ଛାରେ ଯାଜପୁର ଜିଲ୍ଲାରେ ଲାଗୁଥିଲା ତାଙ୍କ ହାତ ପାଣ୍ଠି। ମୋଟାମୋଟି ବିଜେଡି ରାଜନୀତିରେ ରୁନ୍ଧି ହୋଇଯାଉଥିବା ମମତା ଶଙ୍ଖ ବଦଳରେ ପଦ୍ମ ବଣରେ ନେବେ ଶାନ୍ତିର ନିଶ୍ୱାସ। ଯେତେ ମୁଁ ବବି ଭାଇଙ୍କୁ କହିବାକୁ ଚେଷ୍ଟା କରିଛି, କହିଛି ବି ସେତେ ଅଣଦେଖାଇଛି। କ'ଣ ସବୁ ତୋର କୁଣ୍ମୀ ଲୋକ ଭୋଟ ଦେବେନି ତାଙ୍କର ଯେଉଁ ଇଏ ତୋ କଥା ହିସାବ କରିବା କୁହନ୍ତି, ମାନେ ଧମକ ଦିଅନ୍ତି ପ୍ରଣବ ପ୍ରକାଶ ଦାସ ଆପଣଙ୍କୁ? ନିଶ୍ଚିତ ଭାବରେ ବାରମ୍ବାର ମୋତେ କୁହାଯାଏ, କୁହାଯାଉଛି ଯେ ଆପଣ 25 କୋଟି ଟଙ୍କାରେ ଆପଣ ବିକ୍ରି ହେଇଗଲେ ବିଜେପି ପାଖରେ। 4 ବର୍ଷ ମୋର ସାଂସଦ ହେବାର, ମୋର ଏକାଉଣ୍ଟ ଦେଖିବେ, ମୋର ଚାଲିଚଳନ ଦେଖିବେ। ବିଜେଡିରେ ଯେଉଁମାନେ ଅଛନ୍ତି ସମସ୍ତେ ନିଜର ବିବେକ ନୀତି ଆଦର୍ଶକୁ ବନ୍ଧା ପକାଇ ଦେଇଛନ୍ତି। କୁଡ଼ମୀ ସମାଜକୁ ପ୍ରକୃତ ସମ୍ମାନ ଦେବା ପାଇଁ ଏ ନିଷ୍ପତ୍ତି ଥିଲା କି? ମୁଁ ତ କହିବି କେବେ ନୁହେଁ, କେବଳ ଭୋଟ ବ୍ୟାଙ୍କ ବଢ଼େଇବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବେ ପ୍ରଶ୍ନ, ମମତା ଦଳ ଛାଡ଼ିବାର ଯେଉଁ ଯେଉଁ କାରଣ କହିଛନ୍ତି ତାହାର ପ୍ରାସଙ୍ଗିକତାକୁ ଯଥାର୍ଥ କହିଛନ୍ତି ବିଶ୍ଳେଷକ। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ କହିଥିଲେ, ବିଜେଡି କ୍ଷମତାରୁ ଗଲେ ଦଳ ଆଉ ଏକାଠି ରହିପାରିବନି, ଦଳର ନେତୃତ୍ୱକୁ ଦଳର ନେତାମାନେ ଚ୍ୟାଲେଞ୍ଜ କରିବେ। ବିଜୁ ଜନତା ଦଳ ଭିତରେ ପାର୍ଟିକୁଲାରଲି ବିଶେଷ କରିକିରି ପାଣ୍ଡିଆନ ବାବୁକୁ ନେଇକରି ପ୍ରବଳ ଅସନ୍ତୋଷ ଅଛି। ସେଇ ଅସନ୍ତୋଷଟା ବାହାରିବ କାହିଁକି? ପାଣ୍ଡିଆନ ବାବୁ ଷ୍ଟାର କ୍ୟାମ୍ପେନର ଥିଲେ ବିଜେଡି ପାଇଁ, ଏକୁଟିଆ କ୍ୟାମ୍ପେନ୍ କରୁଥିଲେ, ତ ତାର ଏଗେନ୍ଷ୍ଟରେ ଯେ ଆକ୍ରୋଶଟା ଅଛି, ଯେଟା ଏମାନେ କହିପାରୁନଥିଲେ ଏବେ କହିବେ। ମୁଁ ତ କହୁଛି ପାର୍ଟି ଭାଙ୍ଗି ଯାଇପାରେ, ପାର୍ଟି ଭିତରେ ବିଦ୍ରୋହ ଇମିଡିଏଟଲି ହୋଇପାରେ। ଏବେ ମମତାଙ୍କ ଇସ୍ତଫା ଓ ବିଜେପିର ନୂଆ ଗୋଟି ଜାଳନା ତାଙ୍କୁ ହିଁ ରାଜ୍ୟସଭାକୁ ପଠାଇବା ପରେ ନୂଆ ରାଜନୈତିକ ସମୀକରଣର ପୂର୍ବାଭାସ ବୋଲି ସାମ୍ନାକୁ ଆସିଛି ମତ। ଇତିମଧ୍ୟରେ ଦଳ ମତ ବିରୋଧରେ ଯାଇ ଦଳର ଆଉ ଜଣେ ରାଜ୍ୟସଭା ସାଂସଦ ସୁଜିତ କୁମାର ମୋଦି ସରକାର ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଦଳରେ ସୃଷ୍ଟି କରିଛି ବିବାଦ। ଏବେ ଦଳର ଜିଲ୍ଲା ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବା ସହ ବ୍ଲକ ଏନ୍ଏସି ମ୍ୟୁନିସିପାଲିଟିରେ ନିର୍ବାଚିତ ଅଧ୍ୟକ୍ଷମାନେ ସଙ୍କଟରେ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।